ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଧଳା ମୁଗ ମଣ୍ଡାର ରେସିପି ନେଇ ଆସିଛି। ଧଳା ମୁଗ ମଣ୍ଡା ଆପଣ କେମିତି ସହଜ ପ୍ରଣାଳୀରେ ଆପଣଙ୍କ ଘରେ ପ୍ରସ୍ତୁତ କରିପାରିବେ, ମୁଁ ଆପଣଙ୍କୁ କହିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ବହୁତ ଅନୁରୋଧ। ଏବେ ଚାଲନ୍ତୁ, ଆମ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିବା। ଧଳା ମୁଗ ମଣ୍ଡା ବନେଇବା ପାଇଁ ମୁଁ ପ୍ରଥମେ 300 ଗ୍ରାମ ଚାଉଳ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ତାକୁ ବତୁରେଇକି ତାପରେ ରଖିନେଇଛି। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ 2 ଘଣ୍ଟା ବାହାରେ ରଖିନେବା। ଏବେ ମୁଗ ମଣ୍ଡା ପାଇଁ ମୁଗ ପୁର ପ୍ରସ୍ତୁତ କରିବା। ମୁଁ ସେଥିପାଇଁ 1 କପ୍ ମୁଗ ଡାଲି ଧୋଇକି ତାକୁ ନଡ଼ିଆ ପକାଇକି ସିଝେଇକି ରଖିଛି। ଛୋଟ ଛୋଟ ଭାବରେ ନଡ଼ିଆ କାଟିକି ଆପଣ ସେଥିରେ ପକାଇକି ରଖିବେ। ତାପରେ ଆମେ ଧୀରେ ଧୀରେ ଆଖୁ ଗୁଡ଼ ପକାଇବା। ଆପଣଙ୍କୁ ସ୍ୱାଦ ହିସାବରେ, ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେହି ହିସାବରେ ଗୁଡ଼ ପକାଇ ପାରିବେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ତାର ପାଣି ଅଂଶଟା ପୁରା ଗଲା ଯାଏ ଆମେ ତାକୁ ତାକୁ ଭଲ ଭାବରେ ଭାଜିକି ତାର ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ ଗୁଡ଼ ଆଉ ମୁଗ ମୁଗ ପୁର ସହ ଭଲ ଭାବରେ ମିଶିଗଲାଣି। ଏବେ ଆମର ମୁଗ ମଣ୍ଡା ପାଇଁ ମୁଗ ପୁର ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରି ରଖିନେବା ଏବଂ ସେଥିରେ କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିକି ପକାଇବା। ତାକୁ ଆମେ ଭଲ ଭାବରେ ମିଶାଇକି ରଖିଦେବା। ବୋଉ କୋଉ ପଟୁ କ୍ଷୀର ଏବେ ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ପାଣିରେ ଭଲ ଭାବରେ ମିଶାଇକି ଧୀରେ ଧୀରେ କରି ମିଶାଇ ଦେବା। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ଚୁନାକୁ ଧୀରେ ଧୀରେ କରିକି ମିଶାଇବା। ଏବେ କ୍ଷୀର ଆମର ଫୁଟି ଆସିଲାଣି। ଗୋଟେ ହାତରେ ଚାଉଳ ଚୁନାକୁ ମିଶାଇବା, ଗୋଟେ ହାତରେ ଚାଉଳ ଚୁନା ଧୀରେ ଧୀରେ କରି ପକାଇକି ତାକୁ ଭଲ ଭାବରେ ମିଶାଇବା, ଯେମିତି ଟିକେ ବି ଲମ୍ପସ୍ ରହିବନି। ତା ଫଳରେ ଆମର ମଣ୍ଡା ବହୁତ ସଫ୍ଟ ହେବ। ଦେଖନ୍ତୁ, ଆମର ଏବେ ପୁରା ଭଲ ଭାବରେ ଏବେ ମିଶି ଯାଇଛି ଚାଲନ୍ତୁ, କ୍ଷୀର ସହ ଆମେ ଚୁନା। ଧଳା ମୁଗ ମଣ୍ଡା ପ୍ରସ୍ତୁତ କରିବା। ଆମେ ଏହାକୁ ଗରମ ଥିଲାବେଳେ ହିଁ ପ୍ରସ୍ତୁତ କରିବା, ତ ଆପଣ କେୟାରଫୁଲି ଏହାକୁ କରିବେ। ମୁଁ ଏଥିପାଇଁ କିଛି କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ରଖିକି ମଣ୍ଡା ପ୍ରସ୍ତୁତ କରୁଛି। ଦେଖିନିଅନ୍ତୁ, ଏହି ପ୍ରଣାଳୀରେ ଯଦି ଆପଣ ମଣ୍ଡା ପ୍ରସ୍ତୁତ କରିବେ, ଆପଣଙ୍କ ମଣ୍ଡା ନିହାତି ସଫ୍ଟ ହେବ ଆଉ ବହୁତ ଟେଷ୍ଟି ହେବ। ପାଣି ଏମିତି ହାତ ଦେଇ ଦେଇକିନା ଆପଣ କରିବେ, ନହେଲେ ଆପଣଙ୍କ ହାତ ବହୁତ ଗରମ ହେଇକି ଜଳିଯିବାର ସମ୍ଭାବନା ଅଛି। ତାକୁ ତାପରେ ଏମିତି ଗୋଲ ଗୋଲ କରିକି ମଣ୍ଡା କରିକି ରଖିଦେବା। ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ମଣ୍ଡାର ପ୍ରଣାଳୀ ଦେଖାଇ ଦେଉଛି, ତାପରେ ଆପଣ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପାଇଁ ରହିଲି। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।